ନମସ୍କାର ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ଓ ଖୁସି ଖବର। ହଁ ଫ୍ରେଣ୍ଡସ୍, ରାଜ୍ୟ ସରକାର ତରଫରୁ ଏବେ ଜମି ପଟ୍ଟାର ଭୂ ବନ୍ଦୋବସ୍ତ ନେଇକି ବହୁତ ବଡ଼ ଘୋଷଣା କରାଯାଇଛି। ଆପଣମାନେ ଜାଣିଥିବେ, ଆପଣମାନଙ୍କ ଜମି ପଟ୍ଟାରେ ଏବେ ଆପଣଙ୍କ ଜେଜେଙ୍କ ନାମ, ତାଙ୍କ ଜେଜେଙ୍କ ନାମ, ଏମିତିକି ପୂର୍ବପୁରୁଷର ନାମ ରେକର୍ଡ଼ ରହିଛି। କିନ୍ତୁ ଏବେ ଯିଏ ଜମି ମାଲିକ, ତାଙ୍କ ନାମକୁ ରେକର୍ଡ଼ କରାଯାଇ ନାହିଁ, ଯାହାଦ୍ୱାରା କି ସରକାର ଯୋଜନାରୁ ପ୍ରକୃତ ଚାଷୀମାନେ ବାଦ ପଡ଼ିଛନ୍ତି। ତା ସହିତ ପିଲାମାନଙ୍କର ବି caste certificate, resident certificate, income certificate ବାହାର କରିବା ପାଇଁ ବହୁତ ଅସୁବିଧା ହେଉଛି। ଏମିତିରେ ଜମି ରେକର୍ଡ଼ ନିଜ ନାଁ ନଥିବାରୁ ପିଏମ୍ କିଷାନ ଯୋଜନାରୁ ଚାଷୀମାନେ ବାଦ ପଡ଼ିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ସମସ୍ତ ଜମି ପଟ୍ଟାକୁ ସଂଶୋଧନ କରାଯିବ। ଏବେ ଯେଉଁମାନେ ଜମି ପଟ୍ଟାର ମାଲିକ ଅଛନ୍ତି, ତାଙ୍କ ନାମକୁ ରେକର୍ଡ଼ କରାଯିବ, ଯାହାକୁ ଆମେ ଭୂ ବନ୍ଦୋବସ୍ତ କହିଥାଉ, ଯାହାକି ପୂର୍ବରୁ 1960 ମସିହା ଓ ପରେ 1990 ମସିହାରେ ଭୂ ବନ୍ଦୋବସ୍ତ କରାଯାଇଥିଲା। ତା ପରଠୁ କୌଣସି ଭୂ ବନ୍ଦୋବସ୍ତ କରାଯାଇ ନାହିଁ, ଯେଉଁଥିପାଇଁ କି ଯେଉଁମାନେ ଏବେ ସ୍ୱର୍ଗବାସୀ ହେଇଗଲେଣି, ତାଙ୍କ ନାମରେ ରେକର୍ଡ଼ ରହିଛି। ସରକାର ଏବେ ଏହାକୁ ସଂଶୋଧନ କରିବା ପାଇଁ ସମସ୍ତ ଜିଲ୍ଲାପାଳକୁ ଏବଂ ତହସିଲଦାରଙ୍କୁ ନୋଟିସ୍ କରିଛନ୍ତି। ଏବେ ତହସିଲଦାର ନିଜ ଆଡ଼ୁ ସମସ୍ତ ଗାଁ ଗାଁ ବୁଲି ସମସ୍ତ ଜମି ରେକର୍ଡ଼କୁ ସଂଶୋଧନ କରିବେ। ଏବେ ଯେଉଁମାନେ ଜମିର ମାଲିକ ଅଛନ୍ତି, ସେମାନଙ୍କ ନାଁକୁ ଜମି ପଟ୍ଟାରେ ରେକର୍ଡ଼ କରାଯିବ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗାଁ ଗାଁ ବୁଲି ରାଜସ୍ୱ ମାଧ୍ୟମରେ ସଂଶୋଧନ କରାଯିବ। ଯେଉଁ ବ୍ୟକ୍ତିମାନେ ନିଜ ନାଁରେ ଜମି ପଟ୍ଟା ରେକର୍ଡ଼ କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ। ସେଥିପାଇଁ ଆପଣମାନେ ଆପଣମାନଙ୍କର ଜମି ପଟ୍ଟା ପାଉତି ପାଖରେ ରଖନ୍ତୁ, ଆଉ ଯେତେବେଳେ ତହସିଲଦାର ତରଫରୁ କ୍ୟାମ୍ପ ପକାଯିବ, ଆପଣମାନେ ସେଠାକୁ ଯାଇକି ସଂଶୋଧନ କରିପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ।